এবং পাখের থাক বেল আইকনটি প্রেস করে দিচ্ছি সবুঠ প্রথমে আমার ভিডিও কু দেখা পাই স্টার্ট করবে আমার প্রথম কোশ্চেন কিন্তু দেখা ফার্স্ট কোশ্চেন আমার রয়েছে মৌলানা আবুল কালাম আজাদ নাম কোণ লা মৌলানা আবুল কালাম আজাদ মূলনাম ক্যানসর হব মৌলানা আবুল কালাম আজাদ মূলনাম মহিউদ্দিন আহম্মদ কীউদ্দিন আহমদ পরবর্তী কোশ্চেন দেখা স্বাধীন ভারতের প্রথম শিক্ষামন্ত্রী কি স্বাধীন ভারতের প্রথম শিক্ষামন্ত্রী কিব মৌলানা অবুল কলাম আজাদ কি স্বাধীন ভারতের প্রথম শিক্ষামন্ত্রী লে মৌলানা উবল কলাম আজাদ এবং মৌলানা উল কলাম আজাদ মূল নাম কিন্তু মহিউদ্দিন আহম্মাদ মহিউদ্দিন আহম্মদ পরবর্তী কোশ্চেন দেখা তিন নম্বর আমার রয়েছে খিলাফত আন্দোলন কাহ দ্বারা আরভ হয়েছিল ଏ ଯେଉଁ ଖିଲାପତ ଆନ୍ଦୋଳନ ହେଇଥିଲା କାହା ଦ୍ଵାରା ଆରମ୍ଭ ହୋଇଥିଲା କିମ୍ବା ଏହାର ନେତୃତ୍ୱ କିଏ ନେଇଥିଲେ ଆନ୍ସର ହେବ ଆମର ଅଲିଭ୍ରତା କ'ଣ ହେବ ଅଲିଭ୍ରତା ଖିଲାଫତ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା ନା ଅଲିଭ୍ରତା କିମ୍ବା ନେତୃତ୍ୱ କିଏ ନେଇଥିଲେ ଅଲି ଭ୍ରତା ଏମାନେ ଦୁଇ ଭାଇଥିଲେ ସଉକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀ କି ସୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀ ତ ଖିଲାପତ ଆନ୍ଦୋଳନ ଆମେ କାହାକୁ କହିବା କାହାକୁ କୁହାଯିବ ନା ଖିଲାପତ ଆନ୍ଦୋଳନ ଖଲିଫାଙ୍କୁ ସମର୍ଥନ କୁଣି ଖଲିଫାଙ୍କୁ ସମର୍ଥନ କରି ଯେଉଁ ଆନ୍ଦୋଳନ କରାଯାଇଥିଲା ତାହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ କାହାକୁ ସମର୍ଥନ କରି ଖଲିଫାଙ୍କୁ ସମର୍ଥନ କରାଯାଇଥିଲା ତେଣୁ ତାକୁ କ'ଣ କୁହାଯାଇଛି ଖିଲାଫତ ଆନ୍ଦୋଳନ ବୋଲି କୁହାଯାଇଛି ଆନ୍ସର କ'ଣ ହେବ ଖିଲାଫତ ଆନ୍ଦୋଳନ ନେତୃତ୍ୱ କିମ୍ବା କାହା ଦ୍ୱାରା ଆରମ୍ଭ ହୋଇଥିଲା କହିଲେ ଆନ୍ସର ହେବ ଦୁଇ ଅଲ୍ଲୀ ଭାରାତ କିଏ କି ସୌଗତ ଅଲ୍ଲୀ ଆଣ୍ଡ ମହମ୍ମଦ ଅଲ୍ଲୀ ପରବର୍ତ୍ତୀ କୋଶ୍ଚନ ଦେଖିବା ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ଲେଖକ କିଏ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ଲେଖକ କିଏ

19 উনিশ মশা নভেম্বর মাছের কত মশায় উনিশশো উনিশ মশা নভেম্বর মাছের পরবর্তী কোশ্চেন দেখবা প্রথম বিশ্বযুদ্ধ পরে তুর্কি কেউ চুক্তি লদি দিয়ে যাই প্রথম বিশ্বযুদ্ধ পরে তুর্কি উপরে কেউ চুক্তি লদি যাই আনসর হব আমার চুক্তি প্রথম বিশ্বযুদ্ধ পরে তুর্কি উপরে সেভার চুক্তি লদি দিয়ে যাই ପରବର୍ତ୍ତୀ କୋଶ୍ଚନ ଦେଖିବା ସାତ ନମ୍ବର ଆମର ରହିଛି ଖିଲାଫତ ଆନ୍ଦୋଳନକୁ କେଉଁ ଦୁଇ ଦଳ ସମର୍ଥନ କରିଥିଲେ କୋଶ୍ଚନ କ'ଣ ଅଛି ଖିଲାଫତ ଆନ୍ଦୋଳନକୁ କେଉଁ ଦୁଇ ଦଳ ସମର୍ଥନ କରିଥିଲେ ଆମର ଆନ୍ସର ହେବ ମୁସଲିମ୍ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ କି ମୁସଲିମ୍ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ ଅର୍ଥାତ୍ ସାପୋର୍ଟ କରିଥିଲେ କ'ଣ କରିଥିଲେ ସାପୋର୍ଟ କରିଥିଲେ ପରବର୍ତ୍ତୀ କୋଶ୍ଚନ ଦେଖିବା ଆଠ ନମ୍ବରରେ ଆମର ରହିଛି ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ଆନ୍ସରବ ଆମର ଉଣେଇଶହ କୋଡ଼ିଏ ମସିହା ଅଗଷ୍ଟ ମାସ ଏକ ତାରିଖରେ ଉଣେଇଶହ କୋଡ଼ିଏ ମସିହା ଅଗଷ୍ଟ ମାସ ଏକ ତାରିଖରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା କ'ଣ ଆନୁଷ୍ଠାନିକ ଭାବେ ପରବର୍ତ୍ତୀ କୋଶ୍ଚନ ଦେଖିବା ନଅ ନମ୍ବର ଆମର ରହିଛି ନଅ ନମ୍ବରରେ ଆମର ଅଛି କ'ଣ ନଅ ନମ୍ବର କ'ଣ ଅଛି ପିଲାମାନେ ନଅ ନମ୍ବର ନମ୍ବର ଅଛି ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନର ନାମ କ'ଣ ଥିଲା ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନର ନାମ କ'ଣ ଥିଲା ଆନ୍ସର ହେବ ଅସହଯୋଗ ଆନ୍ଦୋଳନ କ'ଣ ଅସହଯୋଗ ଆନ୍ଦୋଳନ ଦଶ ନମ୍ବର କୋଶ୍ଚନ ଦେଖିବା ହଣ୍ଟର କମିଟି ରିପୋର୍ଟ କାହିଁକି ଗଠନ କରାଯାଇଥିଲା ହଣ୍ଟର କମିଟି ରିପୋର୍ଟ କାହିଁକି ଗଠନ କରାଯାଇଥିଲା

হণ্টৰ কমিটি ৰিপৰ্ট কোনপাই গঠন কৰা বা কাষকি গঠন কৰা জালিনা ব্লগৰ জালিয়ানবল হত্যাকাণ্ডৰ একচৰকাৰী তদন্ত কৰিব কণ হণ্টৰ কমিটি ৰিপৰ্ট গঠন কৰাবৰ্তী কচন দেখিব এঘাৰ নম্বৰ আমাৰ ৰচি হণ্টৰ কমিটি ৰিপৰ্ট কেন কৰা এই যে মই ৰজি হণ্টৰ কমিটি ৰিপৰ্ট ইনচাৰ হ'ব আমাৰ উনৈছশ উনৈশ মচহা অক্টোবৰ চৌদৰে গঠন কৰা হৈছিল উনৈছশ উনৈছ মচা অক্টোবৰ মাছৰে କ'ଣ ହଣ୍ଟର କମିଟି ରିପୋର୍ଟ ଗଠନ କରାଯାଇଥିଲା ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଜାଲିଆନାବାଲା ହତ୍ୟାକାଣ୍ଡର ଏକ ସରକାରୀ ତଦନ୍ତ କରିବା ଅର୍ଥାତ୍ ଯାଞ୍ଚ କରିବା ପରବର୍ତ୍ତୀ କୋଶ୍ଚନ ଦେଖିବା ବାର ନମ୍ବର ଅଛି କଂଗ୍ରେସ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଅନୁମୋଦିତ ହୋଇଥିଲା କୋଶ୍ଚନ କ'ଣ ଅଛି କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଅନୁମୋଦିତ ହୋଇଥିଲା ଆନ୍ସର ହେବ ଆମର ନାଗପୁର ଅଧିବେଶନରେ ନା କଂଗ୍ରେସର ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଅନୁମୋଦିତ ହୋଇଥିଲା କେଉଁ ଅଧିବେଶନରେ ନାଗପୁର ଅଧିବେଶନରେ ପରବର୍ତ୍ତୀ କୋଶ୍ଚନ ଦେଖିବା ପରବର୍ତ୍ତୀ ଆମର ରହିଛି ତେର ନମ୍ବର କାହାର ସ୍ମୃତିରେ ତିଳକ ସ୍ୱରାଜପଣ୍ଠି ଗଠନ କରାଯାଇଥିଲା କୋଶ୍ଚନ କ'ଣ ଅଛି କାହାର ସ୍ମୃତିରେ ତିଳକ ସ୍ୱରାଜପଣ୍ଠି ଗଠନ କରାଯାଇଥିଲା ଆନ୍ସର ହେବ ଲୋକମାନ୍ୟ ବାଲ ଗଗାନ୍ଧର ତିଳକଙ୍କର ସ୍ମୃତିରେ

এই ঘটনা কোটি থিলা না উত্তরপ্রদেশের গরখপুর জেলার চৌরী চৌরা নামক স্থানের কোটি উত্তরপ্রদেশের গোরখপুর জেলার চৌরী চোরা নামক স্থানের এক পলিশে কণ করে আন্দোলনকারী মানে উক্ত রাগিকি পলিশ ষ্টেসনক জাড়িদিলে যা ফলে বাইশ জন পলিশ কনে লে জীবন্ত দগ্ধ হয়েছে এখন কখন কুযায় চৌরী চোরা ঘটনা কারণ এ চৌরী চৌরা নামক স্থানের হয়েছিল উত্তরপ্রদেশের গরখপুর জেলার চৌরি চৌরা নামক স্থানের ଏହି ଘଟଣା ହୋଇଥିବାରୁ ଏହାକୁ କ'ଣ କୁହାଯାଏ ଚୌରି ଚୋରା ଘଟଣା କ'ଣ କୁହାଯାଏ ଚୌରି ଚୋରା ଘଟଣା ବୁଝିଲେ ଆମେ ଚୌରୀ ଚୋରା ଘଟଣା କାହାକୁ କୁହାଯାଏ ଏହା କେବେ ଆରମ୍ଭ ହୋଇଥିଲା ଉଣେଇଶହ ବାଇଶ ମସିହା ଫେବୃଆରୀ ପାଞ୍ଚ ତାରିଖରେ ପରବର୍ତ୍ତୀ କ୍ୱଶ୍ଚନ୍ ଦେଖିବା ଖଲିଫା ବ୍ୟବସ୍ଥାକୁ କିଏ ଉଚ୍ଛେଦ କରିଥିଲେ ଆମର ଯେଉଁ ଖଲିଫା ବ୍ୟବସ୍ଥା ଥିଲା ତାହାକୁ କିଏ ଉଚ୍ଛେଦ କରିଥିଲେ ଅର୍ଥାତ୍ କିଏ ହଟାଇଥିଲେ ଆନ୍ସର ହେବ ମୁସ୍ତଫା କମଲ ପାସାଙ୍କ ଦ୍ୱାରା କ'ଣ ଥିଲା ଖଲିଫା ପଦ ଉଚ୍ଛେଦ ହୋଇଥିଲା କ'ଣ ଥିଲା ଖଲିଫା ପଦ ଉଚ୍ଛେଦ ହୋଇଥିଲା

ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ ଏନ୍ସର ହେବ ଆମର ଗୋପବନ୍ଧୁ ଦାସ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଦାସ ପରବର୍ତ୍ତୀ କୋଶ୍ଚନ ଦେଖିବା ଓଡ଼ିଶା ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ ଏନ୍ସର ହେବ ଭାଗୀରଥି ମହାପାତ୍ର କିଏ ଭାଗୀରଥି ମହାପାତ୍ର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର ଲାଷ୍ଟ କୋଶ୍ଚନ ଦେଖିବା ଲାଷ୍ଟ କୋଶ୍ଚନ ଆମର କ'ଣ ରହିଛି ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ପ୍ରଥମ ସଭାପତି କିଏ ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର ଆଉ ସଭାପତି କିଏ ଥିଲେ ଗୋପବନ୍ଧୁ ଦାସ ଗୋପବନ୍ଧୁ ଦାସ ତ ଏଇ ଭିଡ଼ିଓଟି ଭଲ ଲାଗିଥିଲେ आम को निहाती सब्सक्राइब कर दिंटू और सांगसाथी मानक सेयर करने भूल नहीं थैंक्स फर व्चिंग